ବହୁତ ବାଧୁଛି କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। ମୋତେ କାଲି ବହୁତ ଖୋଜିଛି। ମୁଁ ହଷ୍ଟେଲରେ ରହି ଅଷ୍ଟମ କ୍ଲାସ୍ ପାଠ ପଢ଼ୁଥିଲେ ଆଉ ହଷ୍ଟେଲ ଭିତରେ ମୋବାଇଲ ବ୍ୟବହାର କରିବାରୁ ତାଙ୍କର ଶିକ୍ଷକ ଗାଳି ଦେଇଥିଲେ, ଏପରିକି ଘରର ବା ଗାର୍ଡିଆନ୍କୁ ଡାକି ତାଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ପରେ ପୁଅ କୁଆଡ଼େ ଚାଲିଯାଇଛି, ଯିବାର 2 ଦିନ ବିତିଗଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ ଖୋଜ ଖବର ମିଳୁନି। ତାଙ୍କ ମାଆ ଅଛନ୍ତି ଆମ ସହିତ ଆଲୋଚନା କରିବା। ପୁଅଙ୍କର ମ୍ୟାଡ଼ାମ, ପୁଅଙ୍କ ନାଁ କ'ଣ, କେଉଁ ହଷ୍ଟେଲରେ ପଢ଼ୁଥିଲେ, ବୟସ କେତେ? ରାଜଭବନ ହଷ୍ଟେଲରେ ପଢ଼ୁଥିଲେ। ପୁଅର 14 ବର୍ଷ ବୟସ। ମୁଁ ତାଙ୍କ ମା ହିସାବରେ କିଛି ମ୍ୟାଡ଼ାମଙ୍କର ଅଭିଯୋଗ ନେଇକରି ମୁଁ ଯାଇକି କମ୍ପ୍ଲେନ୍ ଶୁଣିକି ପୁଅକୁ ଦୁଃଖରେ ଟିକେ ଗାଳି କଲି। ଆଉ ପୁଅ ଦୁଃଖରେ ସେଇ ହଷ୍ଟେଲ ଛାଡ଼ିକି କୁଆଡ଼େ ଚାଲିଗଲେ। ଆମେ କାଲିଠୁ ଖୋଜୁଛୁ, କିଛି ଆମକୁ ଖୋଜ ଖବର ମିଳୁନି। ହେଲେ କ'ଣ, କେଉଁ ପ୍ରକାର ଗାଳି, ଜୋର ଗାଳି କରିଥିଲେ ନା କ'ଣ କହିଥିଲେ, ସେମିତି ଚାଲିଯାଏ ଏମିତି କିଛି କହିଥିଲେ କେଉଁ ରାଗରେ? ହଁ, ଟିକେ କହୁ ରାଗିକି କହିଥିଲୁ, ତୁ ଯଦି ଭଲ ପାଠ ପଢ଼ିବୁନୁ ଆଉ ଏମିତି ଯଦି ଭଲ ଗୁଣ କରିବୁନୁ ତେବେ କୁଆଡ଼େ ହେଲେ ଯା, ଏମିତି କହିଥିଲୁ। ଆଉ ବନ୍ଧୁ ବାନ୍ଧବଙ୍କ ସହିତ ଯୋଗାଯୋଗ କଲେଣି, କେଉଁଠି ରହିଥାଇପାରେ ପୁଅ? ସବୁ ଜାଗାରେ ଯୋଗାଯୋଗ କଲୁ, କେଉଁଠୁ ଆମକୁ କିଛି ପ୍ରମାଣ ବି ମିଳୁନି। ହେଲେ କେଉଁଠି ଥିବେ ଆମେ କେମିତି ଜାଣିବୁ? ଆମେ ସବୁ କିଛି ଖୋଜି ସାରିଲୁ। ଆଶା ମାନେ ଏମିତି ଆଉ କିଛି ସାଙ୍ଗମାନଙ୍କ ସହିତ ସେ ସାଥି ହେଇକି ସେଇ ହଷ୍ଟେଲରୁ ବାହାରିକି ଯାଇଥିବ ବୋଲି ଆମେ ଡାଉଟ୍ କରୁଛୁ। ଏକାଧିକ ଛୁଆ ବାହାରିଛନ୍ତି କି? ଗୋଟେ ଛୁଆ ମୋର ବାହାରିଛି, ମାନେ ବାହାରି ତା ପୂର୍ବରୁ ଯେତିକି ପିଲାମାନେ ବାହାରିଛନ୍ତି, କିଛି କୋଉ ପିଲାକୁ ନେଇକି ସିଏ ସାଥି ହେଇକି ବାହାରିଥିବ ବୋଲି ମୋର କିଛି ଡାଉଟ୍ ଅଛି, କିନ୍ତୁ କାହା ନାଁରେ କମ୍ପ୍ଲେନ୍ ମୋର ଦେବା ପାଇଁ ନାହିଁ। ପୋଲିସର ଦ୍ୱାରସ୍ଥ ହେଲେ, ପୋଲିସ କ'ଣ ଶୁଣିଲେ, କ'ଣ କହିଲେ, ଆଉ ଯେଉଁ ସ୍କୁଲ କର୍ତ୍ତୃପକ୍ଷ କ'ଣ କହିଲେ, ହଷ୍ଟେଲ କର୍ତ୍ତୃପକ୍ଷ? ହଷ୍ଟେଲରୁ କହିଲେ ତାଙ୍କେ FIR ଦେଇଛନ୍ତି, ଆଉ ଆମେ ବି ସାଥିରେ ମିଶିକି ଦେଲୁ। ମ୍ୟାଡ଼ାମ ହଷ୍ଟେଲରୁ ଆମେ ସବୁ ସାଥି ହେଇକି ମିଶିକି FIR ଦେଲୁ। ସେଇ FIR ଦେବା ସଙ୍ଗେ ସଙ୍ଗେ ମୁଁ କେତେ କାନ୍ଦିକି ବି କହିଛି ପୋଲିସ ଥାନାରେ, ସେଇଠି ଜୋର ଦେଇକି ବି କହିଛି ତାଙ୍କେ ୱେଟ୍ କର 15 ଦିନ, ଗୋଟେ ମାଆ କେମିତି ରହିବ 15 ଦିନ, ମୋତେ ଟାଇମ୍ ଦେଲେ ମୁଁ 15 ଦିନ ମୁଁ ଚଳିପାରିବିନି କି ମୁଁ ବଞ୍ଚିପାରିବିନି ମୋ ପୁଅ ବି। ପୁଅକୁ କ'ଣ ଅନୁରୋଧ କରିବେ, ଯଦି ପୁଅ ଏଇ ଭିଡ଼ିଓ ଦେଖୁଥିବ ଆମ କ୍ୟାମେରା ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ? ମୁଁ ପୁଅକୁ ଏତିକି ଅନୁରୋଧ କରୁଛି, ପୁଅ ଯେବେ ପାଠପଢ଼ା ନାଇଁ କରୁଛି ନାଇଁ କରୁ, ଘରକୁ ଆସିଯାଉ, ଘରେ ଆସିକି ତା ବାପା ସହିତ କିଛି ବି କାମ କରିକି ସେ ରହୁ, ମୁଁ ମନା କରିବିନି। ସେ ଯେଉଁ କାମ କରିବ ସେଇ କାମ କରୁ, ମୁଁ ମନା କରିବିନି। ମୋ ଶିବୁଣୀକୁ ମୁଁ ଘରକୁ ଡାକିବା ପାଇଁ ଚାହୁଁଛି, ସେ ଘରକୁ ଫେରି ଆସୁ, ମୋର ଆଉ କିଛି ବି ଦରକାର ନାହିଁ। ତାଙ୍କ ମାମୁଁ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବେ ଆଜ୍ଞା। ଆଉ ଭଣଜା କେମିତି ବ୍ୟବହାର କରେ, କାରଣ କେଉଁଠି ନା କେଉଁଠି ରାଗ ଆସିଗଲେ ଟିକେ ବ୍ୟବହାର ବଦଳିଯାଏ, କେବେ ଲାଷ୍ଟ କଥା ହେଇଥିଲେ, କ'ଣ କଥା ହେଇଥିଲେ, କ'ଣ କହିଥିଲେ ଭଣଜା? ତାକୁ ମୁଁ ଛାଡ଼ି ଯାଇଥିଲି ଗଲା ସନ୍ଡେରେ, ଆଉ ଭଲ ରେସ୍ପେକ୍ଟ ଦିଏ, ଭଲ ବ୍ୟବହାର କରେ, ତାକୁ ଆମେ ବହୁତ ଭଲ ପାଉ। ଆମ ପରିବାର ପାଇଁ ସିଏ ଭଲ ପିଲା ଥିଲା, ଆଉ ଏମିତି ଛାଡ଼ିକି ଯିବ ବୋଲି ଆମେ ବିଶ୍ୱାସ ବି କରିପାରୁନୁ ଆଜି ଯାଏଁ। ମାନେ କିଛି କାହାର ସଜେସନରେ ଇଏ ବାହାରିଛି ବୋଲି ଆମେ ଡାଉଟ୍ କରୁଛୁ, କିନ୍ତୁ କୁଆଡ଼େ ଗଲା କ'ଣ ହେଲା ଏସବୁ ଆମେ ଚାରିଆଡ଼େ ଖୋଜି ସାରିଛୁ। ଆମ ବନ୍ଧୁବାନ୍ଧବ ଯେତିକି ବି ଅଛି ଆମେ ଚାରିଆଡ଼େ ଖୋଜିଛୁ, କାରଣ ସିଏ ଏମିତି ହରକତ କରିବ ବୋଲି ଆମେ ବିଶ୍ୱାସ କରୁନୁ। କାହିଁକିନା ସିଏ ଘରକୁ ଆସିଲେ ମାମୁଁ ଆମ ଭଲ ରେସ୍ପେକ୍ଟ ଦିଏ, ଆଉ ବାପା ମାଆଙ୍କୁ ବି ଆଜି ପର୍ଯ୍ୟନ୍ତ କିଛି ଅନରେସ୍ପେକ୍ଟ କିଛି କରିନି, ଆଉ ବର୍ତ୍ତମାନ ମ୍ୟାଡ଼ାମ୍ କହିବା ହେତୁ ଆଉ ଏମିତି ଏମିତି ସିଏ ବାହାରିକି ପଳାଇଛି, CCTVରେ ଦେଖାଯାଉଛି, ଆମେ ବି ଦେଖିଲୁ, ବ୍ୟାଗ୍ ଗୋଟେ ଧରିଛି ଆଉ ଗୋଟେ ହାତରେ ପଲିଥିନ୍ ବ୍ୟାଗ୍ଟା ଧରିଥିଲା, ଆଉ ଧରିକି ବାହାରିକି ଯାଇଛି ବାସ୍। ତାର ସେମିତି ଆଉ କିଏ ବନ୍ଧୁ ରହିଯାଇଥିଲେ, ସାଙ୍ଗ ରହିଯାଇଥିଲେ, ଯେଉଁମାନେ ଆପଣ ଜାଣିନଥିଲେ ତାଙ୍କ ଘରକୁ ଯାଇଥାଇପାରେ? ତାଙ୍କ ଘରକୁ ଆମେ କାଲି ଯାଇଥିଲୁ, ତାର ଜଜ ବୋଲି ଗୋଟେ ସାଙ୍ଗଟା ଥିଲା, ସିଏ କହିଲା ଆଉ ମୋତେ ସିଏ 3ଟା ବେଳେ ଫୋନ୍ କରିଥିଲା, ମୁଁ ବି ଯାଇଥିଲି ଏଇ ଯେଉଁ ଆମର ରାଜଭବନ ପାଖରେ ରିସିଭ୍ କରିବା ପାଇଁ, କିନ୍ତୁ ସିଏ ସେଇଠି ନଥିଲା ବୋଲି କହିଲା। ତାପରେ ସିଏ କୁଆଡ଼େ ଯିବି ବୋଲି ତୋତେ କହିଛି କି, କହିବାରୁ ସିଏ ନାଇଁ ବମ୍ବେ ଆଡ଼େ ମୁଁ ଯିବି ବୋଲି କହୁଥିଲା। ହେଲେ ଆମେ ବମ୍ବେ ଆଡ଼େ ଯେତେବେଳେ ଯିବି ବୋଲି କହିବାରୁ ଆମେ ସାଙ୍ଗେ ସାଙ୍ଗେ ଷ୍ଟେସନ ଆଉ ମାଷ୍ଟର କ୍ୟାଣ୍ଟିନ୍ ଯାଇକି ଆମେ ଅନୁସନ୍ଧାନ କରିଥିଲୁ। ଚାରିଆଡ଼େ ଆମେ ଅନୁସନ୍ଧାନ କରିକି ପୁରା ହାରାସ ହେଇକି ଘରକୁ ଫେରିଥିଲୁ। ଶିବୁନକୁ ମୁଁ ଏତିକି ଅନୁରୋଧ କରୁଛି,
बहुत बाधुची कहीं मुझे बहुत भल पाए मत कल बहुत खोजी पुओं को मुझे अनुरोध करी मु बहुत खोजाखोजी कले मो मन भी बहुत दुख माने दुख माने बहुत लगुच मनरे बहुत पीड़ा आसुची ये सी कही था मत बापा मुठ पढ़वी घर रही कही खुशी रखी था मु खाली पिलार कहीं माने ता लाइफटा नष्ट हम पाठ पढ़ले टिके किछि तापाई भल कहीकि जबरदस्ती सीटे रखिकी मुझे खाली एति माने से भल मनीष हौ कहीकि जदि मैडम जदि टीसी दे कि बाहर करे कहले तू घर को आसेना बोली कही पुह मु तोते अनुरोध करुची तू जार कहार कौन क्षति करी मुझापाई राजी माने देवी मुझेपाई कि तू दुख करे ना कि भय करवा दरकार ना तू जार लक्ष टा क्षति करदे भी मुबी तू घर को आसे मोर से अनुरोध मम्मी कांदी कांदी बहुत भांगी पड़ुची मु भी बहुत भांगी पड़ुची तू जानी तेणु मु तोते अनुरोध करुची तू जिते शीघ्र हम ए न्यूज शुणिकी तू घर को आसे तोते मु किछि भी कहिबिनि निश्चित भाव आपण माने सुनथले परिवार वर्ग भांगी पड़ी कौट ना कौट पुओ कौट भी साउना कहीं घर को आसू यह समस्त चाहते पुओ फेर बाट को ही अपेक्षा रहा भुवनेश्वर वीडियो जर्नालीस्ट जाकेत सरोज रंजन ओडिशा भास्कर।